ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଭୁ ପ୍ରସାଦ ରାଉତ, ମହାକାଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆପଣମାନଙ୍କୁ ମୋ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଆସନ୍ତା 22 ତାରିଖ ଦିନ ବୁଧବାର ବରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର କଲେଜ ପ୍ରାଙ୍ଗଣରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର କାର୍ଯ୍ୟକ୍ରମ ରଖାଯାଇଛି। ବରୀ ବ୍ଲକର 29 ଗୋଟି ପଞ୍ଚାୟତର ସମସ୍ତ ଯେଉଁମାନେ ଭିନ୍ନକ୍ଷମ ଭାବୁଛନ୍ତି, ନିଜକୁ ଅନୁଭବ କରୁଛନ୍ତି, ସେ ଯେକୌଣସି ପ୍ରକାର ହେଇଥାଉ, ଆପଣମାନେ ନିଜେ ନିଜେ ଜନସେବା କେନ୍ଦ୍ରକୁ ଆପଣଙ୍କର ଆଧାର କାର୍ଡ଼, ଫଟୋ ଆଉ ସିଗ୍ନେଚର ମାରି, ଆପଣମାନେ ଯିଏ ସିଗ୍ନେଚର ମାରିପାରିବେନି, ସେ ଟିପ ମଧ୍ୟ ଦେଇପାରିବେ। ଆପଣମାନେ ଯାଇ ସେଠାରେ ପଞ୍ଜୀକରଣ କରି ଆପଣମାନେ ରାମଚନ୍ଦ୍ରପୁର କଲେଜ ପାଖକୁ ଯିବେ। ସେଠି ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆସନ୍ତା 22 ତାରିଖ ବୁଧବାର ଦିନ ରାମଚନ୍ଦ୍ରପୁର ଗୋପବନ୍ଧୁ ଚୌଧୁରୀ କଲେଜ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଯାଇ ଏହି କାର୍ଯ୍ୟକ୍ରମର ଫାଇଦା ଉଠାନ୍ତୁ। କାହିଁକି ନା ଆପଣମାନଙ୍କୁ 40ରୁ 45 କିଲୋମିଟର ଯିବାକୁ ପଡ଼ୁଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଆମର ଏଇ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସଂଗ୍ରହ କରିବା ପାଇଁ ଆପଣମାନଙ୍କୁ ଯିବାକୁ ପଡ଼ୁଥିଲା ଯାଜପୁରକୁ। ସେଥିପାଇଁ ଆପଣମାନଙ୍କ ପାଇଁ ସୁବିଧା କରାଯାଇଛି। ବରୀ ବ୍ଲକ ଅଧୀନସ୍ଥ ରାମଚନ୍ଦ୍ରପୁର କଲେଜ ପଡ଼ିଆ ପ୍ରାଙ୍ଗଣରେ ଆପଣମାନେ ସେଠିକି ଯାଇ ନିଜ ନିଜର ନାମ ପଞ୍ଜୀକରଣ କରାଇ ଯାଆନ୍ତୁ। ଡକ୍ଟର ଆସିବେ, ଆପଣମାନଙ୍କୁ ଚେକ୍ କରିବେ, ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଜୟ ଜଗନ୍ନାଥ।